ନେଲା ମହାପ୍ରଭୁଙ୍କ 25,550 ଏକର ସମ୍ପତ୍ତି। ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ କାହିଁକି ନିରବ। 2019 ନଭେମ୍ବର 4 ତାରିଖରେ ସୁପ୍ରିମ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମହାପ୍ରଭୁଙ୍କ ସମସ୍ତ ସମ୍ପତ୍ତିକୁ 6 ମାସ ମଧ୍ୟରେ ତାଲିକାଭୁକ୍ତ କରିବା ପାଇଁ, କିନ୍ତୁ ଆଜି ସୁଦ୍ଧା ତାହା ହୋଇପାରିଲା ନାହିଁ। କ'ଣ ପାଇଁ ସୁପ୍ରିମ କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ? ଏ ସମ୍ପତ୍ତି ବଡ଼ ଅଧିକାରୀମାନଙ୍କ ସମ୍ପର୍କୀୟ ଲୁଟି ନାହାନ୍ତି ତ? ଯଦି ଲୁଟି ନାହାନ୍ତି ତେବେ ମହାପ୍ରଭୁଙ୍କ ସମ୍ପତ୍ତିକୁ ଜଗନ୍ନାଥଙ୍କ ନାମରେ ରେକର୍ଡ ପରିସରଭୁକ୍ତ କରିବାକୁ କାହିଁକି ଦେଖାଉନାହାନ୍ତି ଆନ୍ତରିକତା? ରାଜ୍ୟ ତଥା ରାଜ୍ୟ ବାହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶାବକ ରେକର୍ଡ ମୁତାବକ ସମୁଦାୟ 60,426.93 ଏକର ଜମି ରହିଛି। ବର୍ତ୍ତମାନ ସୁଦ୍ଧା 34,876.983 ଏକର ସମ୍ପତ୍ତି ଜଗନ୍ନାଥଙ୍କ ନାମରେ ରେକର୍ଡଭୁକ୍ତ ହୋଇଛି। ଅବଶିଷ୍ଟ 25,550 ଏକର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କ ଖାତାକୁ ଆସିନଥିବା ନେଇ ଗତବର୍ଷ ବିଧାନସଭାରେ ଆଇନମନ୍ତ୍ରୀ ଉତ୍ତର ରଖିଥିଲେ। ପ୍ରଶ୍ନ, ସମ୍ପତ୍ତି ମହାପ୍ରଭୁଙ୍କ ଖାତାକୁ କାହିଁକି ଆସୁନି? 25,550 ଏକର ସମ୍ପତ୍ତି ଗଲା କୁଆଡ଼େ? ତାକୁ ଖାଇଲା କିଏ? ବର୍ତ୍ତମାନ ସେ ନେଇକି ପ୍ରଶାସନ କାହିଁ ତତ୍ପରତା ଦେଖାଉନି? ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କର ସମ୍ପର୍କୀୟମାନେ ସେ 25,550 ଏକର ସମ୍ପତ୍ତି ଲୁଟି ନେଇନାହାନ୍ତି ତ? ଏହା ତଦନ୍ତ ହେବା ଦରକାର। ରାଜ୍ୟ ସରକାର ଯେତିକି ମହାପ୍ରଭୁଙ୍କ ସମ୍ପତ୍ତି ଅଛି ତାକୁ ଦଲାଲଙ୍କ ହାତରେ ବିକି ଦେବା ପାଇଁ ଗୋଟେ ଜୋରସୋର ଉଦ୍ୟମ ଚଲେଇଛନ୍ତି ଏବଂ ତାହା କେବେ ବି ଗ୍ରହଣୀୟ ନୁହେଁ। ଓଡ଼ିଶାବାସୀଙ୍କର ଆଗେ ରହିବ ଆଦେଶ ଯେ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ଯେଉଁ 25,000 ଏକର ସମ୍ପତ୍ତି ଅଛି ତାକୁ କେତେ ଶୀଘ୍ର ମହାପ୍ରଭୁଙ୍କ ନାଁ ରେକର୍ଡଭୁକ୍ତ କରାଯିବ ଏବଂ ଗରିବ ଲୋକଙ୍କ ପାଇଁ ଯେଉଁ ପଟା ଜମି ଜମା ଅଛି ତାହା ସମାଧାନ କରାଯିବ। ମହାପ୍ରଭୁଙ୍କ ସମ୍ପତ୍ତି ଉପରେ ବାସଗୃହ ନିର୍ମାଣ କରି ଦୀର୍ଘ ବର୍ଷ ହେବ ଦଖଲରେ ଥିବା ଲୋକମାନେ କିଭଳି ସହଜରେ ଏବଂ କମ୍ ଦିନ ମଧ୍ୟରେ ଜମି କିଣିପାରିବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ଖୋଲାଯିବା ନେଇ 2020 ନଭେମ୍ବର 17 ତାରିଖରେ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଜଣେ ବରିଷ୍ଠ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏ ପ୍ରକୋଷ୍ଠ କାମ କରିବାକୁ ନିଷ୍ପତ୍ତି ହୋଇଥିଲା। ବକେୟା ଥିବା ଦରଖାସ୍ତକୁ ଯାଞ୍ଚ କରି ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଫଇସଲା କରିବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯେଉଁ ଦରଖାସ୍ତ ଗୁଡ଼ିକ ପଡ଼ି ରହିଛି ସେଗୁଡ଼ିକର ଫଇସଲା ଦିଗରେ ଧ୍ୟାନ ନ ଦେଇ କାହା ସ୍ୱାର୍ଥରେ ସରକାର ଏବେ ଆଇନରେ ସଂଶୋଧନ କରିବା ପାଇଁ ପଦକ୍ଷେପ ନେଉଛନ୍ତି ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏ ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନେଉନି, ନ ନେଇ ସେ କ'ଣ କରୁଛନ୍ତି ନା ୟୁନିଫର୍ମ ଯେଉଁ ପଲିସି ଦର ତାକୁ ଯଦି ସରକାର କମାନ୍ତେ ତାହେଲେ ଆମେ ମନ୍ଦିର ପ୍ରଶାସନ ଜାଗାରୁ କମ୍ ଦାମ୍ ଦେଇକି ଆମେ କିଣିପାରନ୍ତୁ କି ଆମେ ନିଜେ ବିକ୍ରି କରିପାରିବୁ କି ଆମେ ଏଇ ଆବାସ ଯୋଜନାରେ ପକାଉଛୁ ମୋର ହେଉନି। ଏହାଦ୍ୱାରା ଯଦି ଦରଟା କମାନ୍ତେ ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ, କମ୍ ରେଟ୍ରେ ଆମେ ପାଇପାରନ୍ତୁ। ଏମିତି ମୁଁ ଏକା ନୁହେଁ, ବହୁତ ଶହ ଶହ ଲୋକ ପଡ଼ିଙ୍କର ସେମିତି ପଡ଼ି ରହିଛି। ଯେଉଁ ପ୍ରକୋଷ୍ଠଟି ଆଗରୁ ହେବ ବୋଲି ସେମାନେ ନିଷ୍ପତ୍ତି ନେଇଥିଲେ ଯଦି ସେଇ ପ୍ରକୋଷ୍ଠଟି ସେ କାର୍ଯ୍ୟକାରୀ କରିଥାନ୍ତେ ତାହେଲେ ବକେୟା ଦରଖାସ୍ତ ଗୁଡ଼ିକ କାର୍ଯ୍ୟକ୍ରମ ବକେୟା ଦରଖାସ୍ତ ଗୁଡ଼ିକର କାର୍ଯ୍ୟକ୍ରମ ହୋଇସାରନ୍ତାଣି। ଏଇ ଗରିବ ଲୋକମାନଙ୍କର କାମ କଲେ ଯେହେତୁ ସେମାନେ କିଛି କୌଣସି ଫାଇଦା ପାଇପାରିବେ ନାହିଁ ତେଣୁ ସେମାନେ ପ୍ରତି ଧ୍ୟାନ ଦେଉନାହାନ୍ତି। ମହାପ୍ରଭୁଙ୍କ 25,550 ଏକର ସମ୍ପତ୍ତି ନେଲା କିଏ? କାହିଁକି ରାଜ୍ୟ ସରକାର ନିରବ? ସୁପ୍ରିମକୋର୍ଟ ଆଦେଶକୁ କାର୍ଯ୍ୟକାରୀ କରିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର? ଯାହାକୁ ନେଇ ଉଠିଛି ଅନେକ ଅସମାହିତ ପ୍ରଶ୍ନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।